ହାଏ ସାଙ୍ଗମାନେ, ଆଜି ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ମୋର କିଛି ମନର କଥା ସେୟାର କରିବା ପାଇଁ। କଥାଟି ଯଦି ଆପଣମାନଙ୍କ ମନକୁ ଛୁଇଁବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବେ ତ ବର୍ଷା ପାଗ। ଯେଉଁମାନେ ସବୁ ଅଫିସ୍ ଯାଉଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ, କିଛି ବି ହେଉ, ଆଉ ଯଦି ଆପଣମାନେ ଟିଫିନ୍ ନେଇକି ଯାଉଛନ୍ତି, ଆଉ ଆପଣମାନେ ଯଦି ସ୍ପେଶାଲି ଓଡ଼ିଆ ଲୋକ ହେଇଥାନ୍ତି ଆଉ ଆପଣଙ୍କୁ ଭାତ ବହୁତ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଘରର ଗରମା ଗରମ ଖାଇବା ଯେତେବେଳେ ମା' ବାଢ଼ି ଦିଅନ୍ତି କିମ୍ବା କାହାର ସ୍ତ୍ରୀ ବାଢ଼ି ଦିଅନ୍ତି, ଗୋଟେ ଟାଇମ୍ରେ, ଅପରାହ୍ନ ଟାଇମ୍ରେ, ଆମେ ଯେଉଁ ନିଅନ୍ତି ଲଞ୍ଚ ଟାଇମ୍ରେ, ମା' ଯେଉଁ ଗରମ ଗରମ ଭାତ, ଡାଲି, ତରକାରୀ କିମ୍ବା ଯାହା ଘରେ ଭାତ ତରକାରୀ ମାନେ ବହୁତ କମ୍ ହୁଏ, ଏତେ ପରିମାଣରେ ନ ହୁଏ, ଆପଣ ଗରମ ଭାତ ସହିତ ଲୁଣ, ଲେମ୍ବୁ, କାକୁଡ଼ି ଲଗେଇକି ବି ଆପଣ ଗରମ ଗରମ ଭାତ ଖାଇପାରିବେ। ଦେଖିବେ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଥଣ୍ଡା ଭାତରେ ଯେତେ ପ୍ରକାର ତରକାରୀ ହେଲେ ବି ଏତେ ମନକୁ ମାନେ ପାଏନି। ଆରେ ୟାର, ଭାତ ପୁରା ଥଣ୍ଡା ହେଇଯାଇଛି। ସମସ୍ତଙ୍କୁ ଏଇଭଳିଆ ଗୋଟେ ଗୋଟେ ଫିଲିଙ୍ଗ ନିହାତି ହେଉଥିବ ଏଇ ବର୍ଷା ପାଗରେ, କାରଣ ସେଇ ଗରମ ଭାତର ଯେଉଁ ବାସ୍ନାଟା ଥାଏ, ସତ କଥା, ମାନେ ତା'ର ସ୍ୱାଦ ଅତୁଳନୀୟ। ତା ସହିତ ଯେତେ ବି କମ୍ ତରକାରୀ ହେଲେ ବି ଗରମ ଗରମ ଭାତ ସାଙ୍ଗେ ସାଙ୍ଗେ ଖାଇଦେବା। କିନ୍ତୁ ଭାତଟା ଯଦି ଥଣ୍ଡା ହେଇଯାଇଥାଏ, ସେ ଭାତଟା ଏତେ ହିଁ ଭଲ ଲାଗେନି। କିନ୍ତୁ ଯେହେତୁ ଆମେମାନେ ଅଫିସ୍ ଯାଉଛନ୍ତି, ଟିଫିନ୍ ନେଇକି ଯାଉଛନ୍ତି, ସେ ଭାତ ଥଣ୍ଡା ହେଇଯାଇଥାଏ। ଯେତେ ବି ଆଜିକାଲି ନୂଆ ନୂଆ ଟେକ୍ନିକ୍ରେ ଟିଫିନ୍ ନେଲେ ବି ମୋ ମତରେ ତ ସେଇସବୁ ଭାତ ଗୁଡ଼ା ଥଣ୍ଡା ହେଇଥାଏ। ଆଉ ସମସ୍ତେ ଏତେ ସବୁ ଟେକ୍ନୋଲୋଜିର ଟିଫିନ୍ ବି ନେଇପାରନ୍ତିନି। କେଉଁ କେଉଁମାନେ ନର୍ମାଲ୍ ଟିଫିନ୍ ନିଅନ୍ତି। ଯେଉଁମାନେ ବାହାରେ କାମ କରନ୍ତି, ତାଙ୍କ ପାଖରେ ଟାର୍ଗେଟ୍ ଥାଏ। ମ୍ୟାନେଜର୍ କହିଥିବ, ଲଞ୍ଚ ଟାଇମ୍ ହେଇଗଲା, ଟାର୍ଗେଟ୍ ସବୁ ଫୁଲଫିଲ୍ ହେଇଛି କି ନାହିଁ? ଆଉ ତା ସହିତ ଏଇ ଥଣ୍ଡା ଭାତ ସତରେ ମନକୁ ଦୁଃଖ କରିଦିଏ ନା କ'ଣ? ଆପଣମାନେ ବି ଘରର ସେଇ ଗରମ ଗରମ ଭାତକୁ ମିସ୍ କରୁଛନ୍ତି କି? ଯଦି ମୋ କଥାଟି ମନକୁ ପାଇବ, ନିହାତି ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର।